ଏ ଆଖି ଧରା ବର୍ତ୍ତମାନ ବଢ଼ିଥିବାର ଆମ ଆଖିରେ ଖବର ଅଛି। ଯେଉଁଟା ବର୍ତ୍ତମାନ ବ୍ୟାପୁଛି ସେଇଟା ଏକ ପ୍ରକାରର ଭୂତାଣୁ ଜନିତ ଭାଇରାଲ କଞ୍ଜକ୍ଟିଭାଇଟିସ୍, କେରାଟୋ କଞ୍ଜକ୍ଟିଭାଇଟିସ୍। ସାଧାରଣତଃ ଏଇ ସିଜିନ୍ ପରିବର୍ତ୍ତନ ସମୟରେ, ଟେମ୍ପରେଚର୍ ପରିବର୍ତ୍ତନ ସମୟରେ ଭାଇରସ୍ ମାନେ ଆକ୍ଟିଭେଟ୍ ହେଇ ଇନଫେକ୍ସନ୍ କରାନ୍ତି। ସେଭଳିଆ ରୋଗୀଙ୍କର ସଂଖ୍ୟା ଟିକିଏ ବଢ଼ିଛି, ପର୍ଟିକୁଲାରଲି ସ୍କୁଲ ଗୋଇଂ, ଇଏ ବି ସତ କଥା, ପିଲାମାନଙ୍କର ଭିତରେ ସଂଖ୍ୟା ଟିକିଏ ଅଧିକା। ଯେମିତି ଇଏ ସାଧାରଣତଃ ଇଏ ଲକ୍ଷଣ ରହିବ ପ୍ରାୟ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଆଖି ନାଲି ପଡ଼ିବା, କୁଣ୍ଡେଇ ହେବା, ଖେଚି ହେବା, ଆଖିରୁ ପାଣି ବାହାରିବା, ଆଖି ଉପରେ କେମୋସିସ୍ କୁହନ୍ତୁ, ମୋ ପୁରା ଫୁଲିବା, ଏସବୁ ଜିନିଷ ରହିବ। ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷର ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ। ତେଣୁ ଏଥିରେ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହାର ହେଇଛି ହାଇଜିନ୍ ପ୍ରତି ନଜର ରଖିବେ, ବାରମ୍ବାର ହ୍ୟାଣ୍ଡ ୱାସିଂ ବା ସାନିଟାଇଜ୍ କରିବେ। ହାତ ହେଉଛି କମନ୍ ଟ୍ରାନ୍ସମିସନ୍ କରିବା ପାଇଁ, କାହିଁକି ଆମ ଆଖିରେ ହାତ ମାରିକି ପୁଣି ଯେଉଁଠି ଧରିଲେ ସେଠୁ ପୁଣି ଅନ୍ୟ ଲୋକକୁ ହେଉଛି। ତେଣୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସ୍କୁଲ ଗୋଇଂ ପିଲା ଏଭଳିଆ ଲକ୍ଷଣ ହେଉଛି, ବାପା ମାଆଙ୍କୁ ନିବେଦନ ରହିବ ସେମାନେ ପିଲାଙ୍କୁ ନ ଛାଡ଼ନ୍ତୁ, ସପ୍ତାହେ ଘରେ ରଖିକି ତାଙ୍କର ଯତ୍ନ ନିଅନ୍ତୁ, ଡାକ୍ତର ଦେଖେଇକି ଚିକିତ୍ସା କରନ୍ତୁ। ନାଇଁ ଏପର୍ଯ୍ୟନ୍ତ ଡାକ୍ତରଖାନାରେ କେତେ ପରିମାଣରେ ପିଲା ଆଫେକ୍ଟେଡ଼ ହେଉଛନ୍ତି ଆଣ୍ଡ ସେଥିରେ କେତେ ଶିକ୍ଷାଦାନ ବ୍ୟାହତ ହେଉଛି, ସେଭଳିଆ ତଥ୍ୟ ଆମ ପାଖରେ ପହଞ୍ଚିନି। ଯଦି ପହଞ୍ଚିବ ଆମେ ସେଭଳିଆ ତା ଉପରେ କିଛି ଗୋଟେ ନିର୍ଦ୍ଦେଶାବଳୀ କରିହେବ।